ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଙ୍କ ପ୍ରତି ପୋଲିସର ଅମାନୁଷିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖା ପକ୍ଷରୁ ଉକ୍ତ ଘଟଣାକୁ ନିନ୍ଦା କରାଯାଇଛି। ଏନେଇ ଆଜି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଜରିଆରେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାର୍ କ'ଣ କହିବେ ସାମ୍ବାଦିକ ଉପରେ ଆକ୍ରମଣକୁ ନେଇକି ଆପଣ କ'ଣ କହିବେ? ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଯେଉଁ ଘଟଣା ଘଟିଛି, ଲୋକନାଥ ତଳେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁଭଳି ପୋଲିସ ଅମାନୁଷିକ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଜରିଆରେ ଆମେ ସଂଘର କର୍ମକର୍ତ୍ତା ଓ ସାମ୍ବାଦିକ ମିଳିତ ପ୍ରଦାନ କରିଛୁ। ଆମର ଆଶା ଓ ବିଶ୍ୱାସ, ଯେଉଁ ଅମାନୁଷିକ କାର୍ଯ୍ୟ ଘଟିଛି ଯେଉଁ ସାମ୍ବାଦିକମାନଙ୍କ ପ୍ରତି, ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚୟ କରିବେ ବୋଲି ଆମେ ଆଶା ରଖିଛୁ। ସାର୍ ଟିକେ ପରିଚୟ ଦେବା। ମୁଁ ଜୟନ୍ତ ଗୋସ୍ୱାମୀ, ଜଣେ ସାମ୍ବାଦିକ। ସାର୍ କେମିତି ରୂପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ହିଂସ୍ର ଭାବେ ପୋଲିସ ସାମ୍ବାଦିକ ଆକ୍ରମଣ କଲା, ସମାଜ ଉପରେ କି ପ୍ରକାର ମାନେ ଏଠି ଇଫେକ୍ଟ ପଡ଼ିବ ତାର ବୋଲି ଆପଣ ଭାବୁଛନ୍ତି? ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ମୋର ସର୍ବମାନ୍ୟ ନେତା, ମୋର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି। ଯେଉଁ ରାଜ୍ୟରେ ସାଂଗଠନିକ ସମ୍ପାଦକ ଦାୟିତ୍ୱରେ ବିଜେଡ଼ିରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ବୋଧେ ତାଙ୍କ ଜ୍ଞାତ ସାରକୁ ଯାଇନାହିଁ। ସରକାର ସ୍ତରରେ ପହଞ୍ଚିବା ଦରକାର ନାହିଁ, ମୋ ନେତା ଜାଣିଲେ ବି ଯଥେଷ୍ଟ। ଯଦି ଜଣେ ପୋଲିସ ବର୍ବରୋଚିତ ଭାବରେ ଜଣେ ସାମ୍ବାଦିକ ଉପରେ ଆକ୍ରମଣ କରେ, ମୋ ନେତା କେବେ ସହିପାରିବ ନାହିଁ। ବବି ଦାସ ସବୁ ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଚୁଟକିରେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ସେ କରିଦେବେ। ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ସାର୍ କ'ଣ କହିବେ, ବର୍ତ୍ତମାନ ଦିନକୁ ଦିନ ସମାଜରେ ସାମ୍ବାଦିକ ପ୍ରତି ଅତ୍ୟାଚାର ହେବାକୁ ଲାଗୁଛି। ଆଜି ଗୋଟେ ଆଇନ ରକ୍ଷକ ମାନେ ସାମ୍ବାଦିକ ମାନେ ଯେଉଁ ଆକ୍ରମଣ କଲେ, କେତେ ନିନ୍ଦନୀୟ, ଆଉ କ'ଣ କହିବେ ଆକୁ ନେଇକି? ସାର୍ ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟଣାଟି ଆଜି ଘଟିଛି, ଉତ୍କଳ ସାମ୍ବାଦିକ ସଂଘର ସେ ସାଧାରଣ ସମ୍ପାଦକ ଅଛନ୍ତି, କନକ ଟିଭି ଆଉ ସମ୍ବାଦରେ ସେ ମଧ୍ୟ ସାମ୍ବାଦିକତା କରୁଛନ୍ତି। ସେ ଅଞ୍ଚଳରେ ଯେଉଁ ଗୋରୁ ମାଫିଆମାନଙ୍କୁ ଯେଉଁ ସେ ଆଇଆଇସି ଏବଂ ସମ୍ପୃକ୍ତ ଡିଏସ୍ପି ଯେଉଁମାନେ ମିଲି ଭଗତରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପଥର ମାଫିଆମାନଙ୍କର, ଏ ଯେଉଁ ବାଲି ମାଫିଆମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଥିଲେ, ସେ ଦୁର୍ନୀତିର ପର୍ଦ୍ଦାଫାସ କରିବାକୁ ଯାଇ ସେ ବର୍ତ୍ତମାନ ସେ ଆଇଆଇସି ଥାନା ଅଧିକାରୀଙ୍କ ସେ ଆକ୍ରୋଶର ଶିକାର ହୋଇଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସହିତ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆମେ ଏଠି ଦାବି କରିବୁ, ସେଭଳି ଆଇଆଇସି, ସେଭଳି ଯେଉଁ ଏସ୍ଆଇ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତା ସହିତ ତାଙ୍କୁ ପନିସମେଣ୍ଟ କରାଯାଉ, ଯେ ଏଭଳି ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ପାଇଁ ସେ ସାହସ କଲେ କେମିତି। ଏବଂ ସରକାରଙ୍କ କତିରେ ମଧ୍ୟ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ସେ ପ୍ରଣୟନ କରନ୍ତୁ, ଯାହାଫଳରେ ସାମ୍ବାଦିକମାନେ ନିରପେକ୍ଷ ଭାବରେ ସାମ୍ବାଦିକତା କରିପାରିବେ। ସାମ୍ବାଦିକ ଦଳେଙ୍କୁ ପୋଲିସର ମାଡ଼ ସହିତ ଚିକିତ୍ସା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଅମାନୁଷିକ ଭାବେ ନିର୍ଯାତନା ଦେବା ଘଟଣାକୁ ବିରୋଧ କରି ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରିବାକୁ ଦାବି କରିଛନ୍ତି। ସାମ୍ବାଦିକଙ୍କ ପ୍ରତି ଅମାନୁଷିକ ବ୍ୟବହାର ପ୍ରତିବାଦରେ ରାଜ୍ୟବ୍ୟାପୀ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି। କଟକ ଜିଲ୍ଲା ଶାଖା ସଭାପତି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ନୀଳଗିରି ଥାନା ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ ସହ ଗିରଫ କରିବାକୁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ସାମ୍ବାଦିକମାନଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ବିଡ଼ିଓଙ୍କୁ ଜିଲ୍ଲାପାରି ବଦଳି କରିବାକୁ ଦାବି ମଧ୍ୟ କରାଯାଇଛି। ତୁରନ୍ତ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହୋଇଛି, ନଚେତ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଭାପତି ସତ୍ୟବ୍ରତ ଦାସ ଚେତାବନୀ ଦେଇଛନ୍ତି। ସେପଟେ ଏ ଘଟଣାକୁ ନେଇ ଚାରିଆଡ଼େ ବିରୋଧ ପରେ ଏହାକୁ ନେଇ ରାଜ୍ୟ ମାନବାଧିକାର କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। 15 ଦିନ ମଧ୍ୟରେ ଏହି ମାମଲାରେ ରିପୋର୍ଟ ଦେବାକୁ ପୂର୍ବାଞ୍ଚଳ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ମଧୁସ୍ମିତା ସାହୁ, ପ୍ରଗତିବାଦୀ ପ୍ରତିନିଧି ନିଆଳି। ଆମର ଯେଉଁ ନୀଳଗିରି, ଆମର ସାମ୍ବାଦିକ କନକ ଟିଭିର ପ୍ରତିନିଧିକୁ ଯେଉଁ ଗୋଡ଼ରେ ବେଡ଼ି ପକାଇକି ଆମର ନୀଳଗିରି ଆଇଆଇସି ନେଇଛନ୍ତି, ସେ ଏକ ନିନ୍ଦନୀୟ ଘଟଣା। ଦେଖ, ଆପଣମାନେ ତ ଜାଣିଥିବେ ଟିଟୋ ହାଇଦରକୁ ମଧ୍ୟ ହାତ କଡ଼ି ପକାଇ ପୋଲିସ ନେଇପାରୁନି, କିନ୍ତୁ ଜଣେ ଚତୁର୍ଥସ୍ତମ୍ଭ ଗଣତନ୍ତ୍ର, ଆମର ଚତୁର୍ଥସ୍ତମ୍ଭକୁ ଗୋଡ଼ରେ ବେଡ଼ି ପକାଇ ପ୍ରଥମେ ତଳେ ବେଡ଼୍ରେ ତ ପକାଇ ପାରିଲେନି, ତଳେ ତାଙ୍କୁ ଗୋଟେ ମାନେ ସଉପ ପାରିଲା ବେଳେ ତାଙ୍କୁ ଶୁଆଇ ଦେଲେ। ଏଇଟା ବଡ଼ ନିନ୍ଦନୀୟ ଘଟଣା। ଆମେ ଯଦି ସମସ୍ତେ, ମୁଁ ଏଇଆ କହିବି, ଯଦି ସାମ୍ବାଦିକ ବନ୍ଧୁ ଭାଇ ଭଉଣୀ ସମସ୍ତେ ଆମେ ଏକତ୍ରିତ ହେବା, ଏ ସରକାରକୁ, ସବୁ ସରକାରର କାର୍ଯ୍ୟକ୍ରମକୁ ବର୍ଜନ କରିବା, ତାହେଲେ ନିଶ୍ଚିନ୍ତ ସରକାର ନିଦ ଭାଙ୍ଗିବ, ଏ ସାମ୍ବାଦିକ ପ୍ରତି ସୁରକ୍ଷା ନିଶ୍ଚିତ ଆଇନ ଲାଗୁ କରିବେ ତୁରନ୍ତ। ଆମେ ଯେଉଁଠି ଆମ ସରଳତା ଆମେ ଦେଖାଉଛେ, ସରକାର ଆମ ପ୍ରତି ଦିନକୁ ଦିନ ବର୍ବତା ବଢ଼ି ଚାଲିଛି। ଦେଖନ୍ତୁ ଜଗତସିଂହପୁର ବିରିଡ଼ି, ଗୋଟେ ବିଡ଼ିଓ, ସାମାନ୍ୟ ବିଡ଼ିଓ, ସିଏ ସାମ୍ବାଦିକଙ୍କ ବୁମ୍ ଛଡ଼େଇ ନେଇଯାଉଛନ୍ତି। ନୀଳଗିରି ମାନେ ସାମାନ୍ୟ ଲେଡ଼ି ଆଇଆଇସି,
ଯିଏ ମାନେ କହନ୍ତି ସଂସ୍କାର ଶିଖିବା ମହିଳା ଜଣେ ସଂସ୍କାର ଶିଖିବା ଗୋଟେ ପୁରୁଷ ଲୋକଙ୍କୁ ହାତରେ ପକେଇବା କଥା କଡ଼ି ଛାଡ଼ନ୍ତୁ, ଗୋଟେ ଗୋଡ଼ରେ କଡ଼ି ପକେଇ ନେଇ ବେଡ଼ରେ ଶୋଇବା ଅପେକ୍ଷା ତଳେ ପକେଇ ଦେଉଛନ୍ତି, ଏ କେତେ ନିନ୍ଦନୀୟ! ଓଡ଼ିଶାରେ ତାହେଲେ ସାମ୍ବାଦିକ କେମିତି ସୁରକ୍ଷା ରହିବେ? ଆମେ ସାମ୍ବାଦିକମାନଙ୍କୁ ଏହି ମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ, ଯଦି ଆମେ ଏକତ୍ରିତ ହେବା, ସରକାର ସମସ୍ତ କାର୍ଯ୍ୟକ୍ରମ ବର୍ଜନ କରିବା, ତାହେଲେ ନିଶ୍ଚିନ୍ତ ସରକାର ତୁରନ୍ତ ଆଇନ ଲାଗୁ କରିବା ସାମ୍ବାଦିକ ପ୍ରତି। ମୁଁ ଏତିକି ମୁଁ ପ୍ରାର୍ଥନା କରୁଛି, ସିଏ ନିଶ୍ଚିନ୍ତ ଆରୋଗ୍ୟ ହେଇକି ଆସନ୍ତୁ। ଭାଇ ଜଣକ ଆମର ଯେଉଁଠି ଅଛନ୍ତି IIC, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଲୁ, ତୁରନ୍ତ 24 ଘଣ୍ଟା ମଧ୍ୟରେ ନୀଳଗିରି IIC ସସ୍ପେଣ୍ଡ ସହିତ ଗିରଫ କରା। ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍ ରିପୋର୍ଟର। ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି, ଚତୁର୍ଥ ସ୍ତମ୍ଭ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଏ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରକାରର ଅସୁବିଧାରେ ପକାଉଛନ୍ତି ଏଇ ସାମ୍ବାଦିକମାନଙ୍କୁ, ଏ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ସାମ୍ବାଦିକମାନଙ୍କୁ ହଇରାଣ ପକାଉଛନ୍ତି, ଯେଉଁ ଜାଗାରେ ପୋଲିସମାନେ ପହଞ୍ଚୁଛନ୍ତି ଏବଂ ସାମ୍ବାଦିକମାନେ ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକ ଘଟଣା ଦୁର୍ଘଟଣାରେ ସାମ୍ବାଦିକଙ୍କୁ ଡକାଯାଉଛି, ତେବେ ପୋଲିସ ଏବଂ ସାମ୍ବାଦିକମାନେ ସେଠି ଡ୍ୟୁଟି କରୁଛନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ସାମ୍ବାଦିକମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିପାରୁନି, ସାମ୍ବାଦିକମାନଙ୍କୁ ଖରାପ ଭାବୁଛି, ସାମ୍ବାଦିକମାନଙ୍କୁ ଆରେଷ୍ଟ କରୁଛି, ଇଏ ହେଉଛି ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ମାନେ ଖରାପ ଚିନ୍ତାଧାରାର ପୋଲିସ ଅଫିସର। ସେ ଯେଉଁ ପୋଲିସ ଲେଡି ପୋଲିସ ଅଫିସର, ସେ ନିଜକୁ କ'ଣ ଭାବୁଛନ୍ତି? ସିଏ ହେଉଛନ୍ତି ଏ ପୋଲିସ ଡିପାର୍ଟମେଣ୍ଟର ଜଣେ ଚୋର ଡକାୟତ ସାଙ୍ଗରେ ତାଙ୍କର ରହୁଛି, ସଂଶ୍ଳିଷ୍ଟ ରହୁଛି, ଯାହାଫଳରେ କି ସାମ୍ବାଦିକମାନେ ନଜର କଲେ ସେମାନଙ୍କୁ ଦୃଢ଼ ପ୍ରତିବାଦ କରି ଏବଂ ସାମ୍ବାଦିକକୁ ଗିରଫ କରୁଛନ୍ତି, ଏ ପୋଲିସ ଅଫିସରକୁ ତୁରନ୍ତ ଗିରଫ କରାଯାଉ। ଏଇଟା ଆମେ ଆମର କହିବା କଥା, ଦେଖନ୍ତୁ କଥା ହେଉଛି ଏହା ଯେ ଗଣମାଧ୍ୟମର ଆମେ ହେଉଛୁ ଜାଗ୍ରତ ପ୍ରହରୀ, ଆମେ ହେଉଛୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଏବଂ ଯେତେବେଳେ ବି ଏଇଟା ସାଧାରଣ ଲୋକ ମାନିବେ ବା ସ୍ୱୀକାର କରିବେ, ସେ ଭଲ ହେଉ ମନ୍ଦ ହେଉ, ସେ ହୋଲି ହେଉ ଦିୱାଲୀ ହେଉ, କରୋନା ସମୟ ହେଉ ବା ନୂଆବର୍ଷ ହେଉ, ଜଣେ ସାମ୍ବାଦିକ ସବୁବେଳେ ନିଜ ଦାୟିତ୍ୱ ନେଇ ନିଜ ଜୀବନକୁ ଅସୁରକ୍ଷିତ କରି ରୋଡ଼ ଉପରେ ଲୋକଙ୍କ ଭଲ ମନ୍ଦ ଦେଖାଏ। ଏବଂ ଆମର ରିପୋର୍ଟ ସକାଳ ଖବର।